ରକ୍ତରଞ୍ଜନ ସେଠି। ତ ଆପଣ ଏଠି କ'ଣ କରୁଛନ୍ତି? ଏଠି ଆମେ ଲକଡାଉନ କରିଛୁ ଯେଉଁ ଛାତ୍ରମାନଙ୍କୁ ଏବେ ଖାଦ୍ୟ ପଦାର୍ଥ ମିଳୁନି ଯେ ଖାଇପାରୁନାହାନ୍ତି, ସେଥିପାଇଁ ତାଙ୍କୁ ଉଚିତ ପର୍ଯ୍ୟାୟରେ ଖାଦ୍ୟ ପଦାର୍ଥ ଆମେ ଦେଉଛୁ, ଯାହାଦ୍ୱାରା କି ଇଏ ଗୋଟେ ସମାଜ ସେବା ହେଇପାରୁଛି। ଆଉ ଏହା କରିବା ଦ୍ୱାରା ନିଜକୁ ଟିକେ ଖୁସି ଲାଗୁଛି। ଆଉ ଏଥିରେ ତୁମକୁ ଗଭର୍ଣ୍ଣମେଣ୍ଟ କି ସାହାଯ୍ୟ ମିଳିଛି ନା? ଆମକୁ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳିନାହିଁ। ଆମେ ନିଜ ଯୁବ ଭାଇ ମାନେ ଯେତିକି ଅଛନ୍ତି ସମସ୍ତେ ମିଶିକି ଆମେ ନିଜ ପକେଟ ଚାଷୀର ଯାହା ଅର୍ଥ ହେଲା ତାକୁ ନେଇକି ଆମେ ଏତେ ବଡ଼ ମହାମାରୀ କରୋନାରେ ତମେ ଲୋକମାନଙ୍କୁ କ'ଣ ସଚେତନ ଦେଇପାରିବ? କହିବି ଲୋକମାନଙ୍କ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଯେତେ ଚାହିଁବେ ସେତେ କମ୍ ବାହାରକୁ ବାହାରନ୍ତୁ, ସାନିଟାଇଜର କରନ୍ତୁ, ସୁରକ୍ଷିତ ରୁହନ୍ତୁ। ଥ୍ୟାଙ୍କ ୟୁ। ଶଗଡ଼ ଗାଡ଼ି ମୋ ଓଡ଼ିଆ ବାଡ଼ି ମୋ ଚନ୍ଦନ ପେଡ଼ି ଟୁ